ନମସ୍କାର ଭକ୍ତବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। କଳୌ ନାସ୍ତୈବ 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 ଗତିରନ୍ୟଥା, ହରେର ନାମ ହରେର ନାମ ହରେର ନାମ ଏବ କେବଳମ। କେଉଁ ଯୁଗରେ ପ୍ରଭୁ ପୂଜା ପାଠ ଦ୍ୱାରା ଭକ୍ତମାନଙ୍କ ପ୍ରତି ମୁଗ୍ଧ ହୋଇ ବର ଦେଉଥିଲେ, କେଉଁ ଯୁଗରେ ଯାଗ ଯଜ୍ଞ ଦ୍ୱାରା ପ୍ରସନ୍ନ ହେଉଥିଲେ, ଏମିତି କଳି ଯୁଗରେ ଭଗବାନ କେବଳ ହରିନାମ ଦ୍ୱାରା ହିଁ ପ୍ରସନ୍ନ ହୋଇଥାନ୍ତି ଏବଂ ଭକ୍ତମାନଙ୍କୁ ବହୁ ଦୁଃଖ କଷ୍ଟରୁ ପାରି କରନ୍ତି। ତେବେ ଏହି ହରିନାମକୁ ନେଇ ମୋର କିଛି ନାମିକ ଭାଇ ଭଉଣୀମାନେ ଏତେ କଦର୍ଯ୍ୟ କରିସାରିଲେଣି, ସମ୍ପୂର୍ଣ୍ଣ ଭାବରେ ଅପସଂସ୍କାର ହେଇସାରିଲାଣି। ତେବେ ସେମାନଙ୍କୁ ମୋର ଅନୁରୋଧ, ଆଉ ଏମିତି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ସଙ୍ଗୀତ ସ୍ୱରରେ ନାମ ସଂକୀର୍ତ୍ତନ ନ କରନ୍ତୁ। ପ୍ରଭୁ ଶ୍ରୀ ଚୈତନ୍ୟ ଯେତେବେଳେ ଆସିଥିଲେ ଏ ଧରାଧାମକୁ ଏବଂ ନଦିଆ ନବଦ୍ୱୀପରେ ନାମ ସଂକୀର୍ତ୍ତନ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ କ'ଣ ଏହି ପ୍ରକାର ନୃତ୍ୟ କରିଥିଲେ ନା ଏହି ପ୍ରକାର ଆଧୁନିକ ଶୈଳୀରେ ନାମ ସଂକୀର୍ତ୍ତନ କରିଥିଲେ? ନିତାଇ ମାଧାଇ ଭଳି କଳୁଷିତ ଅପସଂସ୍କାରୀ ବ୍ୟକ୍ତିକୁ ସଂସାରରେ ସଦ୍ଜ୍ଞାନ ପ୍ରଦାନ କରିଥିଲେ ଏବଂ ସେ ମଧ୍ୟ ବଦଳି ଯାଇଥିଲେ। ଅନେକ ଭାଗ୍ୟର ଫଲେ ବୈଷ୍ଣବ ଆସିଆ ମିଲେ, ଅଳ୍ପ ଭାଗ୍ୟ ହଏ ନାଇଁ। କେତେ ଯେ ଭାଗ୍ୟ ଯେ ବୈଷ୍ଣବଙ୍କ ସହିତ ଆମେ ମିଳିପାରୁଛେ। ନାମ ସଂକୀର୍ତ୍ତନ କରିବା ଦ୍ୱାରା ଭଗବାନଙ୍କର ପ୍ରାୟତଃ ନିକଟତର ହେଇପାରୁଛେ। ତେବେ ୟାକୁ ଯଦି ଆମେ ଏମିତି ଅଶ୍ଳୀଳ କରିବା, ତେବେ କୁହନ୍ତୁ ଯେ କେଡ଼େ ବଡ଼ ପାପ? ତେବେ ମୋର ଅନୁରୋଧ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଯେଉଁମାନେ ଏ ପ୍ରକାର ସଂକୀର୍ତ୍ତନ କରୁଛନ୍ତି, ତେଣୁ ଦୟାକରି ୟାକୁ ବନ୍ଦ କରନ୍ତୁ ଏବଂ ବାୟା ସମ୍ପ୍ରଦାୟରେ ହେଉଥିବା ଏମିତି ଅନେକ ସୁନ୍ଦର ସୁନ୍ଦର ନଦିଆ ସଂକୀର୍ତ୍ତନ, ଯାହାକି ଗୁରୁ କୃପାଦାନ, ପଢ଼ନ୍ତୁ ଏବଂ ଜାଣନ୍ତୁ ଏବଂ ନାମ ସଂକୀର୍ତ୍ତନ ସୁନ୍ଦର ଭାବରେ କରନ୍ତୁ। ନମସ୍କାର। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ।